ଆମେରିକାରେ ଜଙ୍ଗଲୀ ପଶୁଙ୍କ ମଧ୍ୟରେ ପହଞ୍ଚିଲା କରୋନା। ହରିଣ କରୋନାର ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ ହେଲା। ଆମେରିକାରେ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଆମେରିକାରେ ଏକ ଧଳା ଲାଙ୍ଗୁଡ଼ ବିଶିଷ୍ଟ ହରିଣ କରୋନାରେ ସଂକ୍ରମିତ ହେବା ପରେ ସେଠାରେ ଚିନ୍ତା ବଢ଼ିଯାଇଛି। ଆମେରିକାରେ ପ୍ରଥମଥର ପାଇଁ କୌଣସି ଜଙ୍ଗଲୀ ପଶୁ ଶରୀରରେ କରୋନା ଭାଇରସ୍ ମିଳିଛି। ଧଳା ଲାଙ୍ଗୁଡ଼ ବିଶିଷ୍ଟ ହରିଣ ଖୁବ୍ ଶୀଘ୍ର କରୋନାରେ ସଂକ୍ରମିତ ହୋଇପାରନ୍ତି ବୋଲି ଏକ ଥିଓରିରେ ଦାବି କରାଯାଇଥିଲା। ଏହି ହରିଣ ଶରୀରରେ କରୋନା ଭାଇରସ୍ ମିଳିବା ପରେ ଏହି ଥିଓରି ସତ୍ୟତା ଆହୁରି ଦୃଢ଼ ହୋଇଛି। ଆମେରିକାରେ ଏପରି ହରିଣ ମଣିଷଙ୍କ ପାଖରେ ରହନ୍ତି ଓ ସେମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ବ୍ୟାପିବା ସହ ଏହାଦ୍ୱାରା ଭାଇରସ୍ ମ୍ୟୁଟେସନ୍ ମଧ୍ୟ ହୋଇପାରେ। ଏହା ଆମେରିକାରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନୁସନ୍ଧାନକର୍ତ୍ତାମାନେ ପୂର୍ବରୁ ହିଁ କହିସାରିଛନ୍ତି ଯେ 2020ର ଶେଷ ଭାଗରେ ଆମେରିକାର ଆୟୋବାଠାରେ ଓ 2021ର ଆରମ୍ଭରେ ଓହିଓଠାରେ ଅନେକ ହରିଣ କରୋନାରେ ସଂକ୍ରମିତ ହୋଇଥିଲେ। ଆମେରିକାର କୃଷି ବିଭାଗ ସେତେବେଳେ 13ଟି ରାଜ୍ୟରେ ହରିଣ କରୋନା ସଂକ୍ରମିତ ହୋଇଥିବା କଥା କହିଥିଲେ। ଅନୁସନ୍ଧାନକର୍ତ୍ତାଙ୍କ କହିବା ଅନୁସାରେ ହରିଣମାନଙ୍କଠାରେ ମଣିଷଙ୍କଠାରୁ କରୋନା ସଂକ୍ରମଣ ବ୍ୟାପିଥାଏ ଓ ଧୀରେ ଧୀରେ ଏହା ଅନ୍ୟ ହରିଣମାନଙ୍କୁ ସଂକ୍ରମିତ କରିଥାଏ। ବର୍ତ୍ତମାନ ଯାଏଁ ହରିଣଙ୍କଠାରୁ ମଣିଷଙ୍କୁ ସଂକ୍ରମିତ ହେବାର ପ୍ରମାଣ ମିଳିନାହିଁ, କିନ୍ତୁ ଅନୁସନ୍ଧାନକର୍ତ୍ତାଙ୍କ କହିବା କଥା ଯେ ଦୀର୍ଘ ସମୟ ଧରି ହରିଣଙ୍କ ମଧ୍ୟରେ ସଂକ୍ରମଣର ପ୍ରସାର ଫଳରେ ଭାଇରସ୍କୁ ମ୍ୟୁଟେଟ୍ ହେବାର ସୁଯୋଗ ମିଳିବ ଓ ଏହାଦ୍ୱାରା ତିଆରି ହେଉଥିବା ନୂଆ ଷ୍ଟ୍ରେନ୍ ମନୁଷ୍ୟ ଓ ପଶୁମାନଙ୍କ ମଧ୍ୟରେ ବ୍ୟାପିବାର ସମ୍ଭାବନା ରହିଛି। 2019 ଶେଷ ସମୟରୁ ଏହି କରୋନାକୁ ସମାପ୍ତ କରିବାକୁ ଯୁଦ୍ଧ ଆରମ୍ଭ ହୋଇଛି, କିନ୍ତୁ ଏବେ ଯାଏଁ ଏଥିରୁ ମୁକ୍ତି ମିଳିନାହିଁ। ଆମେରିକାରେ ହିଁ ସବୁଠୁ ଅଧିକ ପ୍ରକୋପ ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।